ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଜି ଇଚ୍ଛା ହେଲା କି ପୁରୀ ପଳେଇ ଆସିବା ପାଇଁ। ଆଜି ପୂର୍ଣ୍ଣିମାର ମାନେ ପଞ୍ଚୁକର ଆଜି ଚତୁର୍ଥ ଦିନ, ତ ଆମେ ପଳେଇ ଆସିଲୁ ପୁରୀ। ମା, ମୁଁ, କାହ୍ନା ପଳେଇ ଆସିଛୁ ଭାଇ ପାଖରେ, ଭାଇ ପାଖରେ ରୁମ୍ରେ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଭାଇକୁ ଦେଖିକି କାହ୍ନା କେତେ ଖୁସି ହେଇଯାଉଛି ବହୁତ। ଦେଖନ୍ତୁ କେମିତି ତା ମାମୁଁ ଏବେ ପୁରୀରେ ରହୁଛି, ତ 4-5 ମାସ ପରେ ମାମୁଁକୁ ଦେଖୁଛି, ସେଇଥିପାଇଁ ବହୁତ ଖୁସି ହେଇଯାଉଛି ପୁରା। ସରି, ଭୁଲି ସରି କୁହ, ସରି କୁହ। ଆଟାକ୍। କେଉଁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ନୂଆ ଯେଉଁମାନେ ଅଛନ୍ତି। କଣ୍ଢେଇ, କଣ୍ଢେଇ ମିସ୍କୁ ଫୋନ୍ କରିଛି। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସମସ୍ତେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ହ୍ୟାଲୋ କଣ୍ଢେଇ ମିସ୍। ତ ଏଇଟା ଦେଖନ୍ତୁ, ଆମର ଏବେ ଲଞ୍ଚ ରେଡ଼ି ହେଇଗଲାଣି। ତ ଭାଇ ଯାଇକି ଖାଇବା ସବୁ ନେଇ ଆସିଲାଣି ବାହାରୁ ଯାଇକି। ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ତ ରୁଟି ନେଇ ଆସିଲା ସିଏ। ଏବେ ଖାଇସାରିକି ଆମେ ବାହାରି ଯିବୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଗଲୁ ଯିବା ପାଇଁ। ଏବେ ଫାଇନାଲି ଅଟୋରେ ଗୋଟେ ବସିଗଲୁ ମନ୍ଦିର ଦର୍ଶନ ପାଇଁ। ସେଠି ଫୋନ୍ ଆଲାଉ ନାହିଁ, ମନ୍ଦିର ଭିତରେ ଦେଖିପାରିବେନି। ମୁଁ ଯାହା ବାହାରୁ ଯେତେଟା ଦେଖେଇ ପାରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମର ମାନେ ଇଚ୍ଛା ହେଲା। ସେଇ ପାଇଁ ପ୍ଲାନ୍ ନଥିଲା କିଛି ପୂର୍ବରୁ, ସାଙ୍ଗେ ସାଙ୍ଗେ ବାହାରିଲୁ, ପଳେଇ ଆସିଲୁ। ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଯାଇଛୁ। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରେ ସବୁ ଦର୍ଶନ ପାଇଁ। ଏବେ ତ ଆମେ ଯିବୁ ଭିତରକୁ, ତ ବାହାରେ କିଛି ଫଟୋ ନେଇଗଲି ଏଠି। ବହୁତ ଭିଡ଼ ଲାଗିଛି। ଦେଖନ୍ତୁ, ପଛରେ ବହୁତ ମାନେ ଯେତିକିଟା ଟେଣ୍ଟ ଦେଇଛନ୍ତି, ପୁରା ଲୋକ ପୁରା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ ପୁରା 6, 5-6 ଘଣ୍ଟା ଲାଗିଗଲା ପ୍ରଭୁଙ୍କୁ ଦର୍ଶନ ପାଇଁ। ବହୁତ କଷ୍ଟରେ ଦର୍ଶନ କଲୁ ସବୁ। ତାପରେ ଏବେ ଚାଲନ୍ତୁ ବିଚ୍ ପଟେ ଟିକେ ବୁଲିବା ପାଇଁ ଯିବା। ପୁରା ରେଡ଼ି ହେଇଗଲୁ ବିଚ୍ ଯିବା ପାଇଁ। ଏଇ। ତ କାଲି ପୂର୍ଣ୍ଣିମା ଅଛି। ସକାଳୁ ବହୁତ ଜୋରସେ ଜୁଆର ସବୁ ଆସୁଛି ଏଠି। ଫ୍ରେଣ୍ଡସ୍, ପୁରା ଟାୟାର୍ଡ଼ ଲାଗିଲାଣି। ଏବେ ମୁଁ ରୁମ୍କୁ ଫେରିଯିବି। ଆମେ ସବୁ ରୁମ୍କୁ ଏବେ ପଳେଇଯିବୁ। ତ ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବା ହେଇଗଲା, ଆମେ ନେଇକି ପୁରା ପଳେଇଯିବୁ। ଫାଇନାଲି ଆସିକି ରୁମ୍ରେ ପୁରା ପହଞ୍ଚିଗଲି।